लवर बॉय मते छुओ ना प्रेम करो ना हाँ हाँ 5 मिनिट अपेक्षा कर अध घंटा भीतर मु पहुंची भाई पुआ छानिया हेउछि चल रे ए सुनो तो ना उठिलाम ना ओ उठु न दे जाओ जाओ गाधो जाओ तो काम जीवनी जाओ जाओ जल्दी उठो उठो हाँ हाँ उठुची ए सुनो तो ना उठो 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 अरे उठु न अरे उठो कौन तुम सुई तुम केते थोड़ा डाकिलेनी उठो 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 कौन अरे तुम उठो केते टाइम हेलानी जानो गाम छानी जाओ जाओ गाधी पड़ो जाओ जाओ उठी गाधो अरे अरे उठी जाओ गाधेबो जाओ कौन तुम दूर जा मला छुचुंदरा भलिया बोल शीघ्र जाओ गाधे के आसियो जाओ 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 छुअनी मोर पूरा देह हाथ गंधे हेलानी जाओ जाओ जल्दी गाधे के आसियो से बाथरूम रो सोई जीवो ओह नो हो हां शीघ्र आसियो तुमे आसिले मु तुमको खाइबा देई मु पुनी मार्केटिंग जीवी आ हां तुमे काम रो फेरिला बेला स्कूल नु पिला दुईटा को नै आसी अच्छा तुम ना कौन मो ना हगुरु भोल आउ लोक मते प्रेम रे हगुरु दा लवर बॉय डाकंती अच्छा तुम ना मो ना पूरा वर्षा वाह नाटी तो खूब सुंदर तुम नाटा जेमिति सुंदर तुम देखिबा को भी सेमिति खूब सुंदर वाह तमे भी किछि कहो माय गॉड चमत्कार पैसा देबी ना ना दउजो पैसा कोन दउजो तम पाखर कोन पैसा देबी कोन पई पैसा नबनी तुमे कोन तम प्राप्य नबनी अच्छा मो प्राप्य कथा कहउजो मो प्राप्य सुविधा सुविधा देखि नै जिबी हां हां निहाती अच्छा तुम नंबर टा टिके देलो मो नंबर ओ माय गॉड एटा मो नंबर मारिनी हाँ आ गोटे कथा मते आज ठारू आउ भाउज डाकिबो मते वर्षा बोली डाकिबो ओह नो हालटा कोन हेइची बे तुम्हें मो फोन कर पे धरतो तुम्हें तुम काम करो हेलो हाय गुरु
ହଁ ଠିକ୍ ଅଛି। ତୁମେ ଠିକ୍ ଟାଇମ୍ରେ ସେ ଜାଗାରେ ଆସି ପହଞ୍ଚିଯିବ ବୁଝିଲ। ହଁ ହଁ ମୁଁ ବି ପହଞ୍ଚିଯିବି। ଠିକ୍ ଅଛି, ଲେଟ୍ କରିବନି। I love you too, ମୋ ହଗୁରୁ। ତମେ କଣ ଆଜି ପୁରା ରୋମାଣ୍ଟିକ ମୁଡରେ ଅଛ? ମୋ ନା ହଗୁରୁ ଦା ଲଭର ବୟ। ମୁଁ ସଦାବେଳେ ରୋମାଣ୍ଟିକ ମୋଡରେ ରୁହେ। ତମେ ଏଇ ଅଳ୍ପ ସମୟ ଆସିକି ମତେ ସମୟ ଦଉଛ ନା। ଆଉ ଦିନେ ଧନ ଚାଲ। ହାय ବର୍ଷା, ରେଡି ହେଲ? ମୁଁ ଯାଇ ଏବେ ପହଞ୍ଚୁଛି। ରୋଡକୁ ଆସ। ଏଠି କଣ ପାଇଁ ରଖିଲ? ମୋ ପ୍ରାପ୍ୟ କଣ ମୁଁ ନେବିନି? ପ୍ରାପ୍ୟ? ସେଦିନ ଯୋଉ ମୋ ପ୍ରାପ୍ୟ ବାକି ଥିଲା ଆଜି ତାର ସୁଧମୂଳ ହିସାବ କରି ନେବି। ଯା, ଭାରି ଦୁଷ୍ଟ। ମୋ ଦୁଷ୍ଟାମି ତୁମେ ଦେଖିଲଣି କୋଉଠି? ଆଜି ଆସ, ମୋ ଦୁଷ୍ଟାମି ତୁମକୁ ଦେଖଉଛି। अच्छा हमको सिखा रिया है। अच्छा टमाटो टमाटो टमाटो
ସବୁଦିନେ ଦେଖିପାରିବ। ହଉ ହଉ ତମେ ଆଉ ଏତେ ତମ ଦୁଷ୍ଟାମି ଦେଖାଅନି, ଏଥରକା ଘରକୁ ଚାଲ। ବସ। ଆରେ ତୁମେ କେତେବେଳଠୁ ଆସିଲଣି? ଆରେ ମୁଁ ଆସିଲି ନ ଆସିଲି ତମର ଚିନ୍ତା କରିବା ଦରକାର ନାହିଁ। ଆଗେ ତମେ କୁହ, ତମେ ଏତେବେଳେ ଯାଏ କୋଉଠି ଥିଲ? ନାଇଁ ମୁଁ ଟିକେ ମାର୍କେଟ ଆଡେ ଯାଇଥିଲି ତ। ଆଚ୍ଛା ମାର୍କେଟରୁ ତାହେଲେ କଣ ଆଣିଲ? ଟିକେ ଦେଖେଇଲ, ମତେ ଦେଖେଇଲ କଣ ଆଣିଛ? ନାଇଁ ମାନେ ଆରେ ମୁଁ ଜାଣିଛି ତମେ ଦେଖେଇ ପାରିବନି। ଆରେ ତମେ ସେଟା କିଛି ଆଣିଥିଲେ ଦେଖେଇବ, କେମିତି ଦେଖେଇବ? ରାସ୍ତା ଘାଟ ସାହି ପଡିଶା ଲୋକ ଯାହା କହୁଛନ୍ତି ତାହେଲେ ସେ ସବୁ ଠିକ। ଛି ବର୍ଷା ଛି, ତମଠୁ ମୁଁ ଏ ଆଶା କରୁନଥିଲି। ଆରେ ଦୁଇଟା ପିଲାର ମା ହେଇ ତମେ ପୁଣି ଏତେ ଦୂର ଖସି ଯାଇ ପାରିଲ? ହଁ ଖସି ଯାଇ ପାରିଲି। କଣ ହେଲା ସେଠୁ? କଳା ଛୁଚୁନ୍ଦୁରା, ମୋର ଯୋଉଠି ଇଚ୍ଛା ହେଲା ମୁଁ ସେଇଠି ଯିବି। କଣ ହେଲା ସେଠୁ? ତୁ କହିବାକୁ କିଏ? ଶଳା ମଲା ଛୁଚୁନ୍ଦୁରା ଭଳିଆ ଗନ୍ଧ ହଉଛି, ଆଉ ସିନା ବଡ ବଡ କଥା କହୁଛି। ହଁ ହଁ, ମୁଁ ତ ଏବେ ଖାଲି ଗନ୍ଧେଇବି ନା। ଆରେ ବାସିବ ତ ଖାଲି ସେ ଅଟୋବାଲା ବାସିବ। ଚାଟୁନୁ ତାକୁ ଚାଟୁନୁ, ଶୁଙ୍ଗୁଛୁ କାହିଁକି? ତା ପାଖରୁ ତ ଖାଲି ଝରୁଥିବ ଆଉ। ଦେଖ ମୋ ହଗୁରୁ ନାଁରେ କିଛି ବି କହିବୁନି। ହଗୁରୁ ଭୋଳ କେବଳ ମୋର, ମୁଁ ହଗୁରୁ ଭୋଳ। କଳା ଛୁଚୁନ୍ଦୁରା ବହୁତ କଥା କହୁଛୁ। ହଉ ଯା, ସେ ହଗୁରୁ ପାଖକୁ ଯା। ସିଏ ହସିବ ଆଉ ତୁ ଖାଲି ଚାଟିବୁ ଆଉ। ଚାଟେକି ଶୁଙ୍ଗେ, ତୁ ଛୁଚୁନ୍ଦୁରା କହିବାକୁ କିଏ? ମତେ ଆଉ ଡାକିବୁନି, ମୁଁ ଚାଲିଲି ମୋ ହଗୁରୁ ଗତିକି। ଶଳା ଛୁଚୁନ୍ଦୁରା। ହଉ ଯା ଯା, ଆଉ କେବେ ଫେରିକି ଆସିବୁନି। ହଗୁରୁ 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 ମୋ ଲଭର ବୟ, ତମେ କୁଆଡେ ଗଲ? ହଗୁରୁ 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 ଭୋଳ କେବଳ ମୋର, ହଗୁରୁ ହଗୁରୁ। ହଗୁରୁ ହଗୁରୁ ତୁମେ ମୋର, କେବଳ ତୁମେ ମୋର। ବର୍ଷା ତମେ ମୋ ଘରେ? ହଁ ହଗୁରୁ, ଆଜିଠାରୁ ମୁଁ ସବୁ କିଛି ଛାଡିକି ପଳେଇ ଆସିଛି ତମ। କଣ ପାଇଁ? ବର୍ଷା ତମେ କଣ କଲ? ଏ ପାଗଳାମି ବୁଦ୍ଧି ନ କରି ତମେ ତମ ସଂସାରକୁ ଫେରି ଯାଅ। ପାଗଳି ତ ମୁଁ ହେଇସାରିଛି ତୁମ ପ୍ରେମରେ। ନା ବର୍ଷା ନା, ଏ ତମେ କଣ କରୁଛ? ବୁଝିବାକୁ ଚେଷ୍ଟା କର, ଆମ ଘରେ ତମକୁ କେହି ଗ୍ରହଣ କରିପାରିବେନି। କଣ କହିଲ? ମୁଁ ଫେରିଯିବି? ମୁଁ ତୁମକୁ ପାଗଳି ପରି ଭଲ ପାଇବା ମୋର ପରିଣାମ କଣ ଏଇଆ? ତୁମେ କଣ ମତେ ଭଲ ପାଉନଥିଲ କି? ଦେଖ ହଗୁରୁ, ତୁମେ ଯଦି ମତେ ଏଥର ଗ୍ରହଣ ନ କର ମୁଁ ପୋଲିସରେ ଆଶ୍ରୟ ନେବି। ଆଉ ତୁମର ମୋର ଫଟୋ ଓ ଭିଡିଓ ସବୁ ଭାଇରାଲ କରିବି। ଓହୋ ବର୍ଷା, ତମେ କଣ ରାଗିଗଲ? ତମର କଣ ତମ ଲଭର ବୟ ଉପରେ अच्छा ଭରସା ନାହିଁ? हमको सिखा रिया है। ତୁମେ 2 ମିନିଟ୍ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଗଲି ଗାଡି ନେଇକି ଆସିବି। ଚାଲ ଆମେ ଏଠୁ ବହୁତ ଦୂରକୁ ପଳେଇଯିବା। ବର୍ଷା ତୁମେ ଏଇଠି ମୋତେ ଅପେକ୍ଷା କରିଥାଅ, ମୋ ସାଙ୍ଗ ଘରକୁ ଯାଉଛି, କିଛି ପଇସା ପତ୍ର ଆରେଞ୍ଜ କରି ମୁଁ ଏଠିକି ଆସୁଛି। ଠିକ୍ ଅଛି? ଆମେ ବହୁତ ଦୂରକୁ ଯିବା। ଠିକ୍ ଅଛି ଧନ, ବେଶୀ ଲେଟ୍ କରିବନି, ଜଲ୍ଦି ପଳେଇ ଆସିବ। କାହିଁକି ନା ତମ ପ୍ରତି ମୁହୂର୍ତ୍ତ ତମ ବିନା ମତେ ପାଗଳି ଭଳିଆ ଲାଗେ। ହଉ ହଉ ଠିକ୍ ଅଛି, ମୁଁ ଜଲ୍ଦି ଯାଇ ଆସୁଛି।
କରିବି ମୁଁ ଭାରି ବ୍ୟସ୍ତ ହେଇଗଲିଣି। କୁଆଡ଼େ ଗଲେ ଫୋନ୍ଟା ଟିକେ ରିସିଭ୍ କରିବା କଥା। ଏଇଠି ଓ ଫୋନ୍ କହିଲାଣି ମୋ ଭାଇ। ସବୁରୁ ତମେ କୁଆଡ଼େ ଗଲ? ସବୁରୁ କଣ ମତେ ଠକି ଦେଇଗଲେ? ସବୁରୁ ମତେ ଠକି ଦେଇଗଲେ କି? କେବଳ ହଗୁରୁ ବଳ ମୋର। କାଲ ମା କାନ୍ଦୁ କାହିଁଲ? ମତେ ହଗୁରୁ ବଳ କଣ ମତେ ଠକି ଦେଲେ? କଣ ହେଇଛି କି ତମର? କହିବନି? ହଗୁରୁ କଣ ମତେ ଠକି ଦେଲା? ହଗୁରୁ ବଳ କେବଳ ମୋର। ହଗୁରୁ ବଳ ମୋର। କେବଳ ହଗୁରୁ ବଳ ମୋର। ଏଇ ହଗୁରୁ ବଳ। ଏ ମୋ ହଗୁରୁ ବଳ ଗଲା ରେ। ମୋର। ଆରେ ବର୍ଷା ପାଗଳି ହେଇଗଲା ନା କଣ? ତାହେଲେ କଣ ବର୍ଷାକୁ ହଗୁରୁ ମିଳିବନି? ଆସନ୍ତୁ ଜାଣିବା ପାର୍ଟ 2ରେ। ମୋବାଇଲ ଧରି ଅପେକ୍ଷା କରି ରୁହନ୍ତୁ। ପାର୍ଟ 2 ଖୁବ୍ ଶୀଘ୍ର ଆସୁଛି।